ଗରୁଡ଼ ପୁରାଣ ଅନୁଯାୟୀ, ମନୁଷ୍ୟର ମୃତ୍ୟୁ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ସ୍ୱାଭାବିକ ମୃତ୍ୟୁ, ଆୟୁଷ ଶେଷ ହେବା ପରେ, ଏବଂ ଅନ୍ୟଟି ହେଉଛି ଅକାଳ ମୃତ୍ୟୁ, ଦୁର୍ଘଟଣା, ରୋଗ ବା ଆତ୍ମହତ୍ୟା ଯୋଗୁଁ। ଦୁର୍ଘଟଣାରେ ପ୍ରାଣ ହରାଇବାକୁ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁ ଶ୍ରେଣୀରେ ରଖାଯାଇଛି। ଏହାକୁ ନେଇ ଗରୁଡ଼ ପୁରାଣରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। 1, ଆତ୍ମାର ଭଟକିବା, ପ୍ରେତ ଯୋନି ପ୍ରାପ୍ତି। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ପୃଥିବୀରେ ଏକ ନିର୍ଦ୍ଦିଷ୍ଟ ଆୟୁଷ ଥାଏ। ଯଦି କୌଣସି ବ୍ୟକ୍ତି ଦୁର୍ଘଟଣା ଯୋଗୁଁ ନିଜର ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାଣ ହରାଏ, ତେବେ ତାର ଆତ୍ମା ତୁରନ୍ତ ଯମଲୋକ କିମ୍ବା ଅନ୍ୟ କୌଣସି ଲୋକକୁ ଯାଇପାରେ ନାହିଁ। ସେହି ଆତ୍ମାର ସାଂସାରିକ ବାସନା, ଇଚ୍ଛା ଏବଂ ମୋହ ଅଧୁରା ରହିଯାଇଥିବାରୁ ତାହା ପୃଥିବୀ ପୃଷ୍ଠରେ ହିଁ ଭୂତ, ପ୍ରେତ, ପିଶାଚ ବା କୁଷ୍ମାଣ୍ଡ ଯୋନିରେ ଭଟକିଥାଏ, ଯେପର୍ଯ୍ୟନ୍ତ ସେହି ବ୍ୟକ୍ତିର ପ୍ରକୃତ ଆୟୁଷ, ଯେତିକି ବର୍ଷ ସେ ବଞ୍ଚିବା କଥା, ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ତାକୁ ମୁକ୍ତି ମିଳେ ନାହିଁ। 2, ଅକାଳ ମୃତ୍ୟୁର କାରଣ। ଗରୁଡ଼ ପୁରାଣରେ ପକ୍ଷୀରାଜ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ବିଷ୍ଣୁ କହିଛନ୍ତି ଯେ ମନୁଷ୍ୟର ପୂର୍ବଜନ୍ମର କର୍ମ ଏବଂ ଚଳିତ ଜନ୍ମର କିଛି ମନ୍ଦ ଅଭ୍ୟାସ ଯୋଗୁଁ ଅକାଳ ମୃତ୍ୟୁ ବା ଦୁର୍ଘଟଣା ଘଟିଥାଏ। ଧର୍ମ ମାର୍ଗରୁ ଦୂରେଇ ରହିବା, ଅତ୍ୟଧିକ ପାପ କର୍ମ କରିବା ବା ଅନ୍ୟକୁ କଷ୍ଟ ଦେବା ଦ୍ୱାରା ମଧ୍ୟ ଆୟୁଷ କ୍ଷୀଣ ହୁଏ ଏବଂ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଥାଏ। 3, ଦୁର୍ଘଟଣା ଜନିତ ମୃତ୍ୟୁ ଓ ଆତ୍ମହତ୍ୟା ମଧ୍ୟରେ ପାର୍ଥକ୍ୟ। ଗରୁଡ଼ ପୁରାଣରେ ଦୁର୍ଘଟଣା ଏବଂ ଆତ୍ମହତ୍ୟାକୁ ଅଲଗା ଭାବେ ଦେଖାଯାଇଛି। ଆତ୍ମହତ୍ୟା, ଏହାକୁ ସବୁଠାରୁ ବଡ଼ ପାପ ବୋଲି କୁହାଯାଇଛି। ନିଜ ଇଚ୍ଛାରେ ଜୀବନ ହାରୁଥିବା ଆତ୍ମା ବହୁତ କଷ୍ଟ ପାଏ ଏବଂ ଦୀର୍ଘ ସମୟ ନର୍କ ଯନ୍ତ୍ରଣା ଭୋଗେ। ଦୁର୍ଘଟଣା, ଯଦି କାହାର ମୃତ୍ୟୁ କୌଣସି ବାଧ୍ୟବାଧକତାରେ, ହଠାତ୍ ଗାଡ଼ି ଦୁର୍ଘଟଣାରେ, ପାଣିରେ ବୁଡ଼ି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ବଜ୍ରପାତ, ଭୂକମ୍ପ ଯୋଗୁଁ ହୁଏ, ତେବେ ତାହା ପାପ ଶ୍ରେଣୀରେ ଆସେ ନାହିଁ। ଏହାକୁ ଦୈବୀ ବିପାକ ବା ପ୍ରାରବ୍ଧ କର୍ମ କୁହାଯାଇଥାଏ। 4, ଏହି ଆତ୍ମାର ଶାନ୍ତି ପାଇଁ ପ୍ରତିକାର ଉପାୟ। ଅକାଳରେ ବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାକୁ ପ୍ରେତଯୋନିରୁ ମୁକ୍ତି ଦେବା ପାଇଁ ଗରୁଡ଼ ପୁରାଣରେ ସ୍ୱତନ୍ତ୍ର ପୂଜା ବିଧି ବିଷୟରେ କୁହାଯାଇଛି। ତ୍ରିପିଣ୍ଡି ଶ୍ରାଦ୍ଧ ଓ ନାରାୟଣ ବଳି। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପାଇଁ ନାରାୟଣ ବଳି ପୂଜା ଏବଂ ତ୍ରିପିଣ୍ଡି ଶ୍ରାଦ୍ଧ କରିବା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ଆତ୍ମାର କଷ୍ଟ ଦୂର ହୁଏ ଏବଂ ସେ ପ୍ରେତଯୋନିରୁ ମୁକ୍ତି ପାଇଁ ପିତୃଲୋକକୁ ଯାଏ। ଗୟା ଶ୍ରାଦ୍ଧ। ବିହାରର ଗୟା ତୀର୍ଥକ୍ଷେତ୍ରରେ ପିଣ୍ଡଦାନ କରିବା ଦ୍ୱାରା ଅକାଳ ମୃତ୍ୟୁ ପାଇଥିବା ଆତ୍ମାକୁ ତୁରନ୍ତ ମୋକ୍ଷ ମିଳିଥାଏ। ପାଠ ଓ ଦାନ। ମୃତ ବ୍ୟକ୍ତିଙ୍କ ନାମରେ ଗରୁଡ଼ ପୁରାଣ ପାଠ କରାଇବା, ଗୀତା ପାଠ କରିବା ଏବଂ ଅନ୍ନ, ବସ୍ତ୍ର, ଜଳ ଦାନ କରିବା ଦ୍ୱାରା ଆତ୍ମା ଶାନ୍ତି ପାଇଥାଏ। ସଂକ୍ଷେପରେ, ଗରୁଡ଼ ପୁରାଣ ଅନୁଯାୟୀ ଦୁର୍ଘଟଣାରେ ମରିଥିବା ଆତ୍ମା କିଛି ସମୟ ପାଇଁ ଅତୃପ୍ତ ହୋଇ ଭଟକିଥାଏ। କିନ୍ତୁ ପରିବାର ଲୋକଙ୍କ ଦ୍ୱାରା ସଠିକ ଭାବେ ନାରାୟଣ ବଳି, ଶ୍ରାଦ୍ଧ ଓ ଦାନ ପୁଣ୍ୟ କରାଗଲେ ସେହି ଆତ୍ମାକୁ ନିଶ୍ଚୟ ଗତି ଓ ମୁକ୍ତି ମିଳିଥାଏ।